ସଂସ୍କୃତ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆମେ ପୂର୍ବ ପାଠରେ ଆଲୋଚନା କରିଥିଲୁ ଶତ୍ରୁ ପ୍ରତ୍ୟୟ କୃଦନ୍ତର, ଆଜି ଆଲୋଚନା କରିବା ସାନଜ ପ୍ରତ୍ୟୟ। ତେବେ ପିଲାମାନେ ଡେରି କରିବା ନାହିଁ, ଆରମ୍ଭ କରିବା ଆଜିର ପାଠ ସାନଜ ପ୍ରତ୍ୟୟ। ତାହେଲେ ଏଇ ସାନଜ ପ୍ରତ୍ୟୟ କାହାକୁ କୁହାଯାଏ ନା କର୍ତ୍ତୃବାଚ୍ୟରେ ବର୍ତ୍ତମାନ କାଳରେ ଆତ୍ମନେପଦୀ ଧାତୁରେ? ଆମେ ଆଗରୁ ଆଲୋଚନା କ'ଣ କରିଥିଲୁ ଯେ ଶତ୍ରୁ ପ୍ରତ୍ୟୟ କେଉଁଠି ହେବ, ସେଇ କର୍ତ୍ତୃବାଚ୍ୟରେ ବର୍ତ୍ତମାନ କାଳରେ ପରସ୍ମୈପଦୀ ଧାତୁରେ ହୁଏ ଶତ୍ରୁ ପ୍ରତ୍ୟୟ, ଆତ୍ମନେପଦୀ ଧାତୁରେ ହୁଏ କ'ଣ ନା ସାନଜ ପ୍ରତ୍ୟୟ ଲାଗେ। ଆତ୍ମନେପଦୀ ପରସ୍ମୈପଦୀ ଧାତୁ କେଉଁ ଗୁଡ଼ାକ ନା ପଡ଼ ଧାତୁ ଭଳିଆ ଯେଉଁ ରୂପ ଗୁଡ଼ାକ ସେଇଟା ସବୁ ହେଉଛି ପରସ୍ମୈପଦୀ ଧାତୁ, ଆଉ ସେଭ୍ ଲଭ୍ ଇତ୍ୟାଦି ଧାତୁ ହେଉଛି ଆତ୍ମନେପଦୀ ଧାତୁ। ଏଇ ସେଭ୍ ଲଭ୍ ଇତ୍ୟାଦି ଧାତୁମାନଙ୍କରେ ସାନଜ ପ୍ରତ୍ୟୟ ଲାଗେ। ଉକ୍ତ ପ୍ରତ୍ୟୟ ନିଷ୍ପନ୍ନ ପଦ ଅର୍ଥାତ୍ ଧାତୁରେ ଯେତେବେଳେ ସାନଜ ପ୍ରତ୍ୟୟ ଲାଗିଯିବ, ଯେଉଁ କୃଦନ୍ତ ପଦଟି ତିଆରି ହେବ ସେଇ କୃଦନ୍ତ ପଦ କ'ଣ ହେବ ନା ବିଶେଷଣ ରୂପରେ ବାକ୍ୟରେ ବ୍ୟବହୃତ ହୋଇଥାଏ। ଏହା ବିଶେଷ୍ୟର ଲିଙ୍ଗ, ବିଶେଷ୍ୟ ଯେଉଁ ଲିଙ୍ଗ ହୋଇଥିବ, ଯେଉଁ ବଚନ ହୋଇଥିବ ଏବଂ ଯେଉଁ ବିଭକ୍ତି ହୋଇଥିବ, ଏଇ କୃଦନ୍ତ ପଦଟି ବିଶେଷଣ ରୂପରେ ସେଇ ଲିଙ୍ଗ, ସେଇ ବଚନ ଆଉ ସେଇ ବିଭକ୍ତି ହୋଇଥାଏ। କେଉଁ ଜାଗାରେ ଆକୁ ଆମେ ବ୍ୟବହାର କରିବା ନା ଦୁଇଟି କ୍ରିୟା ଏକ କାଳରେ ସମାହିତ ହେଲେ, ଦୁଇଟା କ୍ରିୟା ଯଦି ଏକ ସମୟରେ ସମ୍ପନ୍ନ ହେଉଥିବ ସେଥିମଧ୍ୟରୁ ପୂର୍ବ କ୍ରିୟାରେ ବିଶେଷଣ ରୂପେ ସାନଜ ପ୍ରତ୍ୟୟ ବ୍ୟବହୃତ ହେବ। ପ୍ରଥମେ ଯେଉଁ କ୍ରିୟାଟା ବସିଛି ସେଇଥିରେ କ'ଣ ହେବ ନା ବିଶେଷଣ ରୂପରେ ଆମେ ଯେହେତୁ ତାକୁ ଗ୍ରହଣ କରିବା ତେଣୁ ସେହି ପଦଟିରେ ସାନଜ ପ୍ରତ୍ୟୟ ବ୍ୟବହାର ହୋଇଥାଏ। ଏବଂ ସାନଜ ପ୍ରତ୍ୟୟରୁ କ'ଣ ରହେ ଏଇଟା ସବୁବେଳେ ମନେ ରଖିବା କଥା। ମୁଁ ଏଇଠି ମଧ୍ୟ ଲେଖିଦେଇଥିଲି ଆନ ଆଉ ମାନ ନା ସାନଜ ପ୍ରତ୍ୟୟରୁ ଆନ ବା ମାନ ହୁଏ, ଯେଉଁଠି ଣତ୍ୱ ବିଧି ଥିବ ସେଇଠି ଆଣ ବା ମାଣ ହେବ, ଏବଂ ଯେଉଁଠି ସ୍ତ୍ରୀଲିଙ୍ଗ ଏଇଠି ସେ କହୁଛି ପ୍ରତ୍ୟାନ୍ତ ପଦ ଆନମାନ ହୁଏ। ସାନଜ ପ୍ରତ୍ୟାନ୍ତ ପଦ ଯେତେବେଳେ ସାନଜ ପ୍ରତ୍ୟୟ ଲାଗି ସାରିବ ସେଇ ସାନଜ ପ୍ରତ୍ୟାନ୍ତ ପଦ ପୁଂଲିଙ୍ଗରେ ଅକାରାନ୍ତ ଦେବ ଶବ୍ଦ ବା ବାଳକ ଶବ୍ଦ ପରି ରୂପ ହୁଏ, ସ୍ତ୍ରୀଲିଙ୍ଗରେ ଟାପ୍ ହୋଇ ଅର୍ଥାତ୍ ସେବମାନ ହୋଇଛି ସେଥିରେ ଟାପ୍ ପ୍ରତ୍ୟୟ ଲାଗି କ'ଣ ହେବ ଲତା ଶବ୍ଦ ପରି ରୂପ ହୁଏ, ଏବଂ କ୍ଲିବଲିଙ୍ଗରେ ଫଳ ଶବ୍ଦ ପରି ରୂପ ହୁଏ। ଉଦାହରଣ ଆମେ ନେବା ସେବ ଯୁକ୍ତ ସାନଜ, ସାନଜରୁ ଆମେ କହିଲୁ ଆନ ହେବ ନହେଲେ ମାନ ହେବ, ଏଇଠି ମାନ ହେଲା ସେବ ଯୁକ୍ତ ସାନଜ ସେବମାନ ଅର୍ଥାତ୍ ସେବା କରୁଥିବା। ଶ୍ରୀଯୁକ୍ତ ସାନଜ, ଶ୍ରୀ ଧାତୁର ଅର୍ଥ ହେଉଛି ଶୋଇବା ବା ଶୟନ କରିବା, ଶ୍ରୀଯୁକ୍ତ ସାନଜ ଶୟାନ ଶୋଇଥିବା, କମ୍ପଯୁକ୍ତ ସାନଜ କମ୍ପମାନ ଥରୁଥିବା ବା କମ୍ପୁଥିବା। ତେବେ ଆମ ମନ ଭିତରେ ଗୋଟିଏ ସ୍ୱତଃ ପ୍ରଶ୍ନ ସୃଷ୍ଟି ହେବା କଥା, କେଉଁ ଜାଗାରେ ଆମେ ଆନ କରିବା ଆଉ କେଉଁ ଜାଗାରେ ଆମେ ମାନ କରିବା, ତାହେଲେ ଆମେ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଯେଉଁ ଆତ୍ମନେପଦୀ ଧାତୁ ଲଟ୍ ଲକାର ପ୍ରଥମ ପୁରୁଷ ଦୁଇ ବଚନରେ ଏତେ ଥାଏ ସେଠାରେ ମାନ ହୁଏ। ତାହେଲେ ଆମେ ଏଠି ଏକ୍ଜାମ୍ପଲ୍ ନେବା ସେବ ଧାତୁ, ସେବ ଧାତୁ ପ୍ରଥମ ପୁରୁଷ ଏକ ବଚନ ଦୁଇ ବଚନ ଆଉ ବହୁବଚନ ସେବତେ ସେବେତେ ସେବନ୍ତେ, ତାହେଲେ ପ୍ରଥମ ପୁରୁଷ ଦୁଇ ବଚନରେ କ'ଣ ହେଉଛି ସେବେତେ, ଏଠି ବର ଶେଷରେ ଏ ଅଛି ଏତେ, ତାହେଲେ ଯାହାର ସେ କହୁଛି ଲଟ୍ ଲକାର ପ୍ରଥମ ପୁରୁଷ ଦୁଇ ବଚନରେ ଏତେ ଥାଏ ସେଠାରେ ମାନ ହୁଏ। ତାହେଲେ ଲଭ୍ ଧାତୁରୁ ଲଭେତେ ହୁଏ ପ୍ରଥମ ପୁରୁଷ ଦୁଇ ବଚନ, ତେଣୁ ଲଭମାନ ସାନଜ ପ୍ରତ୍ୟୟ ଲାଗି, ସେବ ଧାତୁରୁ ସେବେତେ ତେଣୁ ସେବ ଯୁକ୍ତ ସାନଜ ସେବମାନ, କମ୍ପରୁ କମ୍ପେତେ ସାନଜ ପ୍ରତ୍ୟୟ ହେଇଗଲା କମ୍ପମାନ, ଏହା ହେଉଛି ପୁଂଲିଙ୍ଗରେ। ସ୍ତ୍ରୀଲିଙ୍ଗ ହେଲେ କ'ଣ ହେବ ଟାପ୍ ପ୍ରତ୍ୟୟ ଲାଗିକି ଲତା ଶବ୍ଦ ପରି ହେଲେ ଟାପ୍ ଲାଗିଯିବା, ଲଭମାନା ସେବମାନା କମ୍ପମାନା, କ୍ଲିବଲିଙ୍ଗ ହେଲେ ଲଭମାନମ ସେବମାନମ କମ୍ପମାନମ, ଏବଂ ତାହେଲେ ଏଇଠି ହେଲା ମାନ, କେଉଁଠି ତାହେଲେ ଆନ ହେବ ନା ଯେଉଁ ଆତ୍ମନେପଦୀ ଧାତୁ ଲଟ୍ ଲକାର ପ୍ରଥମ ପୁରୁଷ ଦ୍ୱିବଚନରେ ଆତେ ଥାଏ ସେଠାରେ ଆନ ହୁଏ। ଆତେ ସି ଧାତୁ, ସି ଧାତୁର ସେତେ ଶୟାତେ ସେରତେ, ତାହେଲେ ପ୍ରଥମ ପୁରୁଷ ଦ୍ୱିବଚନ ହେଉଛି ଶୟାତେ, ସେ ଜାଗାରେ ଶୟାନ ଆନ ହେଲା,
ଏଇଟା ଇଏ ଦୀର୍ଘଇଟା ଅଛି, ଦୀର୍ଘଇଟା ଇଏ ହେଇଗଲା, ଆନ ଆସିଗଲା। ଅଧି ଇ ଅଧି ୟାତେ, ଅଧି ହେଉଛି ଉପସର୍ଗ, ଇ ଧାତୁ ଅଧି ୟାତେ ଅଧି ୟାନ। ଆଉ ଗୋଟିଏ ଏଠି ଗୋଟିଏ ନିୟମ ରହିଛି, କ'ଣ ନା କର୍ମବାଚ୍ୟରେ ଆମର ତିନି ପ୍ରକାର ବାକ୍ୟ ରହିଛି। ଗୋଟିଏ କର୍ତ୍ତୃବାଚ୍ୟ, ଯେଉଁ ବାକ୍ୟରେ କର୍ତ୍ତା ଉକ୍ତ ଥାଏ ତାକୁ କର୍ତ୍ତୃବାଚ୍ୟ କୁହାଯାଏ। ଗୋଟିଏ କର୍ମବାଚ୍ୟ, ଯେଉଁ ବାକ୍ୟରେ କର୍ତ୍ତା ଅନୁକ୍ତ ହୋଇ ତୃତୀୟା ବିଭକ୍ତି ହୁଏ ଏବଂ କର୍ମ ଉକ୍ତ ହୋଇ ପ୍ରଥମା ବିଭକ୍ତି ହୁଏ। ସେ ଜାଗାରେ ଧାତୁରେ ପ୍ରଥମେ ମୂଳ ଧାତୁରେ ଜ ପ୍ରତ୍ୟୟ ହେବ, ତାପରେ ପ୍ରତ୍ୟୟ ଲାଗିବ। ଜ ପ୍ରତ୍ୟୟ ଯେଉଁ ଲାଗି ଏଇଠି ପଠରୁ ହେଲା ପଠ୍ୟ, କାରଣ କର୍ମବାଚ୍ୟରେ ମୂଳ ଧାତୁରେ ଜ ପ୍ରତ୍ୟୟ ଲାଗିବ। ଏଠି ଅନ୍ତ୍ୟସ୍ତ ଜ ପ୍ରତ୍ୟୟ ଲାଗିଲା, ପଠ୍ୟ ହେଲା ପଠରୁ ପଠ୍ୟ, ସେଥିରେ ସାନଚରୁ ହେଲା ମାନ। ପ୍ରତ୍ୟେକ ଧାତୁରେ ସାନଚ ପ୍ରତ୍ୟୟ ହୁଏ, କର୍ମବାଚ୍ୟରେ ପ୍ରତ୍ୟେକ ଧାତୁରେ ସାନଚ ପ୍ରତ୍ୟୟ ହୁଏ। ପଠରୁ ସାନଚ ଲାଗିକି ପଠ୍ୟମାନ, ଦୃଶରୁ ସାନଚ ଲାଗିକି ଦୃଶ୍ୟମାନ, ଶ୍ରୁରୁ ଶ୍ରୁୟମାଣ। ଏଠି ର ଥିବା ହେତୁ ଏଠି ଦନ୍ତ୍ୟନର ମୂର୍ଦ୍ଧଣ ହୋଇଛି ଣତ୍ୱବିଧି ଅନୁସାରେ। ତେଣୁ ଏଇଭଳିଆ ଆମର ରହିଛି, କେଉଁଠି କେଉଁଠି ମାନ ହେବ, କେଉଁଠି ଆନ ହେବ, ଆଉ କର୍ମବାଚ୍ୟରେ ପ୍ରତ୍ୟେକ ଧାତୁରେ ସାନଚ ପ୍ରତ୍ୟୟ ହେବ। ତେବେ ଏନୁଏଲ HSC ଏକ୍ଜାମିନେସନରେ ଆମକୁ କେଉଁ ଉଦାହରଣ ଗୁଡ଼ିକ ପଡ଼ିବା ସମ୍ଭାବନା ଅଧିକ ରହିଛି, ଆମେ ସେଇ ଏକ୍ଜାମ୍ପଲ ଗୁଡ଼ାକ ବର୍ତ୍ତମାନ ଦେଖିବା। ଯଦି ସାନଚ ପ୍ରତ୍ୟୟ ପଚାରେ ଆମର ପ୍ରକୃତି ପ୍ରତ୍ୟୟରେ, ତେବେ ଏଇଗୁଡ଼ିକ ଯଦି ଆମେ ଦେଖିଦେବା ତାହା ନିଶ୍ଚିତ ଭାବରେ ପରୀକ୍ଷାରେ ବାଜିଥିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରକୃତି ପ୍ରତ୍ୟୟ, ଏ ଯେଉଁ ସାନଚ ପ୍ରତ୍ୟୟ ରହିଛି ଆମର, ସାନଚ ପ୍ରତ୍ୟୟର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି 2021 ପାଇଁ ବାଧ୍ୟମାନମ ବାଦ ଯୁକ୍ତ ସାନଚ। ଏଠି କ'ଣ ହେଇଛି, ମାନମ କ୍ଳିବଲିଙ୍ଗ ଅଛି, ତେଣୁ ସେଇ ସାନଚ ପ୍ରତ୍ୟୟ ରହିବ। ଚେଷ୍ଟ ମାନ, ମୂଳ ଧାତୁ ହେଲା ଚେଷ୍ଟ, ସାନଚ ସାନଚରୁ ରହିଲା ମାନ, ଏଇଟା ପୁଙ୍ଗଲିଙ୍ଗ ବୋଲି ମାନ ହୋଇଛି। ବେପ ମାନା, ବେପ ଯୁକ୍ତ ସାନଚ ଯୁକ୍ତ ଟାପ, ଟାପ କାହିଁକି କଲେ ନା ବେପ ମାନା, ମାନରୁ ମାନା ହେଇଛି, ଲତା ଶବ୍ଦ ପରି ହେଇଛି, ତେଣୁ ସ୍ତ୍ରୀଲିଙ୍ଗରେ ଟାପ ପ୍ରତ୍ୟୟ ଲାଗିଛି, ତେଣୁ ବେପ ଯୁକ୍ତ ସାନଚ ଯୁକ୍ତ ଟାପ। ଭୁଞ୍ଜାନ, ଭୁଜ ଯୁକ୍ତ ସାନଚ। ତାହେଲେ 21 ପାଇଁ ଯଦି ଚାରୋଟି ଇମ୍ପୋର୍ଟାଣ୍ଟ, ଆମେ କାହିଁକି ଏଇ ଚାରୋଟି ଯାକ ପ୍ରସ୍ତୁତ ନହେବା? ତେଣୁ ଆମେ ଏଇ ଚାରୋଟି ଯାକ ପ୍ରକୃତି ପ୍ରତ୍ୟୟ ନିଶ୍ଚିତ ଭାବରେ ପ୍ରସ୍ତୁତ ହେବା, କାରଣ ଇଏ 21 ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ଅନେକ ଥର ପରୀକ୍ଷାରେ ପଡ଼ିଛି ବେପମାନା, ତେଣୁ ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଭୁଞ୍ଜାନାହ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆଉ ଦୁଇଟା ରହିଲା, ତାକୁ ବି ଆମେ ନିଶ୍ଚିତ ଭାବରେ କରିବା। ତେବେ ଏଇ ଯେଉଁ ସାନଚ ପ୍ରତ୍ୟୟ କୃଦନ୍ତ ପଦ ଅନୁବାଦ କରାଇବା ସମୟରେ କିପରି ବାକ୍ୟରେ ବ୍ୟବହାର ହେଉଛି ଆମେ ଦେଖିବା। ତାହେଲେ ଆମେ ପ୍ରଥମେ କ'ଣ ଆଲୋଚନା କରିଥିଲେ, ଯେ ବାକ୍ୟରେ କୃଦନ୍ତ ପଦ, ସାନଚ ପ୍ରତ୍ୟନ୍ତ କୃଦନ୍ତ ପଦ ବାକ୍ୟରେ ବିଶେଷଣ ରୂପରେ ବ୍ୟବହୃତ ହୋଇଥାଏ, ଏତିକିକୁ ଆମେ ମନେ ରଖିବା ଦରକାର। ତାହେଲେ ଏଇଠି ପ୍ରଥମ ବାକ୍ୟ ହେଉଛି, ସେବା କରୁଥିବା ବାଳିକାମାନେ ଯାଉଛନ୍ତି। ମୁଁ ଆଗରୁ କହିଛି, ପ୍ରଥମେ ଆମେ କ୍ରିୟାପଦକୁ ବାଛିବା, କ୍ରିୟାପଦ ବାକ୍ୟର ଶେଷରେ ଥାଏ ଏବଂ ଗୋଟିଏ ସେ କାର୍ଯ୍ୟର ଅର୍ଥକୁ ପ୍ରକାଶ କରୁଥିବ। ତେଣୁ ଯାଉଛନ୍ତି, ଇଏ ହେଲା କ୍ରିୟାପଦ। କିଏ ଯାଉଛନ୍ତି ତାକୁ କିଏ ଲଗେଇକି ପ୍ରଶ୍ନ କଲେ, ନା ବାଳିକାମାନେ ଯାଉଛନ୍ତି, ତେଣୁ ବାଳିକା ହା ଲତା ସଦରେ, ଲତା ଲତେ ଲତା ହା, ବାଳିକା ବାଳିକେ ବାଳିକା, ପ୍ରଥମ ପୁରୁଷ ବହୁବଚନ, କର୍ତ୍ତା ଅନୁସାରେ କ୍ରିୟା, ତେଣୁ ବାଳିକା ହା ଗଚ୍ଛନ୍ତି। କେମିତିକା ବାଳିକା, ନା ସେବା କରୁଥିବା। ତାହେଲେ ବାଳିକା ହେଉଛି ବିଶେଷ୍ୟ ପଦ, ତାର ଇଏ ହେଉଛି ବିଶେଷଣ। ତେଣୁ ବିଶେଷ୍ୟ ପଦ ଯେଉଁ ଲିଙ୍ଗ, ଯେଉଁ ବଚନ, ଯେଉଁ ବିଭକ୍ତି ହେବ, ବିଶେଷଣ ପଦ ମଧ୍ୟ ସେଇ ଲିଙ୍ଗ, ସେଇ ବିଭକ୍ତି, ସେଇ ବଚନ ହେବ। କିନ୍ତୁ ତା ପୂର୍ବରୁ ସେବା କରୁଥିବା, ସେବ ଧାତୁ ଆତ୍ମନେପଦୀ ଧାତୁ, ତେଣୁ ଏଠି ସାନଚ ପ୍ରତ୍ୟୟ ଲାଗିବ। ତାହେଲେ ସେବ ଯୁକ୍ତ ସାନଚ ସେବମାନ ହେଲା, ସେବମାନ ହୋଇସାରିଲା ପରେ ବାଳିକାମାନେ, ବାଳିକାମାନେ ହେଉଛି ଆକାରାନ୍ତ ସ୍ତ୍ରୀଲିଙ୍ଗ, ଲତା ଶବ୍ଦ ପ୍ରଥମା ବିଭକ୍ତି ବହୁବଚନ। ତାହେଲେ ସେବମାନର ଟାପ୍ ଲାଗି କିଏ ହେଲା, ସେବମାନା, ଲତା ଲତେ ଲତାହା, ସେବମାନାହା। ତାହେଲେ ସେବମାନାହା ବାଳିକାହା ଗଚ୍ଛନ୍ତି, ପୁରା ତିନୋଟି ମାତ୍ର ୱାର୍ଡ଼କୁ ନେଇକି ରହିଛି, ପୁରା 2 ଆମେ ପାଇବା। ସେହିପରି ଆକାଶରେ ସଭା ପାଉଥିବା ନକ୍ଷତ୍ର ଗୁଡ଼ିକୁ ଦେଖ, କ୍ରିୟାପଦ କିଏ ନା ଦେଖ, କିଏ ଦେଖ ନା ତୁମେ ହେଉଛି କର୍ତ୍ତା, ମଧ୍ୟମ ପୁରୁଷ ଏକ ବଚନ, କର୍ତ୍ତା ଉହ୍ୟ ଅଛି, ତେଣୁ ଦେଖ ରହୁଛି କିଏ ନା ତୁମେ ଯେହେତୁ, ତେଣୁ ହେଲା ପଶ୍ୟ। କାହାକୁ ଦେଖ ନା ନକ୍ଷତ୍ର ଗୁଡ଼ିକୁ ଦେଖ, କର୍ତ୍ତା ତ ତୁମେ ରହିଛି ନା, ତେଣୁ ନକ୍ଷତ୍ର ଗୁଡ଼ିକୁ ନକ୍ଷତ୍ରାଣି ପଶ୍ୟ। କିମିତିକା ନକ୍ଷତ୍ର, ନା ଶୋଭା ପାଉଥିବା। ତାହେଲେ ନକ୍ଷତ୍ରମ ନକ୍ଷତ୍ରୀ ନକ୍ଷତ୍ରାଣି ଫଳମ୍ ଫଳେ ଫଳାଣି, ନକ୍ଷତ୍ର ନକ୍ଷତ୍ର ନକ୍ଷତ୍ରାଣି, ସେମିତି ଶୋଭମାନ, ତାହେଲେ
ରୁ କ'ଣ ହେଲା ମାନ ପ୍ରତି ଲାଗି ସବମାନ ହେଲା, ସବମାନମ ସବମାନେ ସବମାନାନି, ଇଏ ଯେହେତୁ କ୍ଳିବଲିଙ୍ଗ ବହୁବଚନ ହେଲା, ଇଏ ମଧ୍ୟ କ୍ଳିବଲିଙ୍ଗ ବହୁବଚନ ହେଲା, ତାହେଲେ ସବମାନାନି ନକ୍ଷତ୍ରାଣି ପଶ୍ୟ, ଏବଂ କେଉଁଠି ନା ଆକାଶରେ, ଅଧିକରଣ ସପ୍ତମୀ ଆକାଶେ, ତାହେଲେ ଆକାଶେ ସବମାନାନି ନକ୍ଷତ୍ରାଣି ପଶ୍ୟ, ବାକ୍ୟରେ ଏପରି ବ୍ୟବହାର ହେଉଛି। ଆମେ ଆଉ ଦୁଇ ତିନୋଟି ବାକ୍ୟ ଉଦାହରଣ ନେବା। ଦୂରରୁ ଦେଖାଯାଉଥିବା ଗ୍ରାମଟି ସୁନ୍ଦର, କ୍ରିୟାପଦ କିଏ ନା ସୁନ୍ଦର, କିଏ ସୁନ୍ଦର ନା ଗ୍ରାମଟି ସୁନ୍ଦର, ସୁନ୍ଦର ଅଟେ, କିଏ ସୁନ୍ଦର ନା ଗ୍ରାମଟି ସୁନ୍ଦର ଅଟେ, ତେଣୁ ଗ୍ରାମ ଉକ୍ତ ହେଲା ପ୍ରଥମ ବ୍ୟକ୍ତି, ଗ୍ରାମ ସୁନ୍ଦର, କିମିତିକା ଗ୍ରାମ ନା ଦେଖାଯାଉଥିବା ଗ୍ରାମ। ଆମେ କହିଛୁ ଯେ ପୁଙ୍ଗଲିଙ୍ଗ ଗ୍ରାମ ପୁଙ୍ଗଲିଙ୍ଗ, ତେଣୁ ଏଠି ଦୃଶ୍ୟମାନ, ଦୃଶ୍ୟମାନ ଗ୍ରାମ ସୁନ୍ଦର, କେଉଁଠୁ ନା ଦୂରରୁ, ପଞ୍ଚମୀ ବ୍ୟକ୍ତି ଅଛି ରୁ, ଦୂରାତ୍ ଦୃଶ୍ୟମାନ ଗ୍ରାମ ସୁନ୍ଦର। ଶୋଇଥିବା ବାଳକକୁ ଉଠାଓ ନାହିଁ, ଉଠାଓ ନାହିଁ କିଏ ନା ତୁମେ, କାହାକୁ ନା ବାଳକକୁ, ବାଳକମ୍ କର୍ମଣି ଦ୍ୱିତୀୟ ରହିଛି, ନ ଉତ୍ଥାପୟ କିପରି ବାଳକ ନା ଶୋଇଥିବା, ଶୟାନମ୍ ବାଳକମ୍ ଦ୍ୱିତୀୟ ବ୍ୟକ୍ତି ଏକ ବଚନ। ତାହାଦ୍ୱାରା ପଢ଼ୁଥିବା ଶ୍ଳୋକକୁ ମୁଁ ଶୁଣୁଛି, ତାହାଦ୍ୱାରା ପଢ଼ା ହେଉଥିବା, ଏଠି ତାହାଦ୍ୱାରାଟା କାଟିଦେବା, ସେ ପଢ଼ୁଥିବା କରିଦେଲେ ବି ହେବ, ସେ ପଢ଼ୁଥିବା ଶ୍ଳୋକକୁ ମୁଁ ଶୁଣୁଛି, କିଏ ଶୁଣୁଛି ନା ମୁଁ ଶୁଣୁଛି, ଅହମ୍ ଶୃଣୋମି, କ'ଣ ଶୁଣୁଛି ନା ଶ୍ଳୋକକୁ, କିମିତିକା ଶ୍ଳୋକ ନା ପଢ଼ୁଥିବା, ପଠ୍ୟମାନମ ଶ୍ଳୋକମ୍, କିଏ ପଢ଼ୁଛି ନା ସେ, ଅର୍ଥାତ୍ ତାହାଦ୍ୱାରା ପଢ଼ାଯାଉଥିବା ଶ୍ଳୋକକୁ ମୁଁ ଶୁଣୁଛି, ତେନ ପଠ୍ୟମାନମ ଶ୍ଳୋକମ୍ ଅହମ୍ ଶୃଣୋମି, ପଠରୁ ହେଲା ପଠ୍ୟ, କାରଣ ଏଇଟା କର୍ମବାଚ୍ୟରେ କରିଦିଆଗଲା, ତାପରେ ସାନସ୍ମୃତି ରହିଲା, ତେଣୁ ପଠ୍ୟମାନମ ଶ୍ଳୋକମ୍ ଅହମ୍ ଶୃଣୋମି। ତେବେ ପିଲାମାନେ ଆଜି ସାନସ୍ମୃତି ଏଇଠି ଶେଷ ହେଲା। ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇ ପାଠଟି ଭଲ ଲାଗିଥିବ। ତେବେ ଆମ ଚ୍ୟାନେଲଟିକୁ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ତା ନିକଟରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେଇ ଆପଣ ଏହାକୁ ଲାଇକ୍ କରନ୍ତୁ ଓ ଅଧିକରୁ ଅଧିକ ସେୟାର କରନ୍ତୁ।